ଆଜିର ଭିଡ଼ିଓ ଉତ୍କଳ ଦିବସ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଶ୍ରଦ୍ଧା ଓ ସମ୍ମାନଯୋଗ୍ୟ ମୋର ଭାଇ ଭଉଣୀମାନେ, ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଶାର ଜନ୍ମଦିନ। ସ୍ୱତନ୍ତ୍ର ଓଡ଼ିଶାକୁ ପୂରିଛି 88 ବର୍ଷ। ଏହି ପବିତ୍ର ଦିବସରେ ମୋର ଲଘୁ ବକ୍ତବ୍ୟ। ଉତ୍କଳ ଦିବସ କହିଲେ ପରିଚୟର ପର୍ବ ବା ପରିଚୟର ଦିବସ। ଓଡ଼ିଶା ତାର ପରିଚୟ ପାଇଲା ସେହିଦିନ ଯେଉଁଦିନ ଉତ୍କଳ ଦିବସ ଘୋଷଣା କରାଗଲା 1936 ମସିହା ଏପ୍ରିଲ 1 ତାରିଖ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ସାରା ଦେଶରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଜୋର ଧରିଥିଲା, ଓଡ଼ିଶାର ସ୍ୱାଧୀନଚେତା ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଥିଲେ। ସେହି ଧାରାରେ କିନ୍ତୁ ଓଡ଼ିଆଙ୍କ ସାମ୍ନାରେ ଥିଲା ଦୁଇଟି ଆହ୍ୱାନ: ଦେଶ ମାତୃକାକୁ ଫିରିଙ୍ଗି ଶାସନ କବଳରୁ ମୁକ୍ତ କରିବା ଏବଂ ଓଡ଼ିଆ ଭାଷାର ସୁରକ୍ଷା କରିବା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ତତ୍କାଳୀନ ମାଡ୍ରାସ, କଲିକତା ଓ ବିହାର ପ୍ରେସିଡେନ୍ସି ଅଧୀନରେ ମିଶି ରହିଥିଲା। ତେଣୁ ଓଡ଼ିଆ ଭାଷା ଦକ୍ଷିଣରେ ତେଲୁଗୁ, ପଶ୍ଚିମରେ ହିନ୍ଦୀ ଏବଂ ଉତ୍ତରରେ ବଙ୍ଗଳା ଭାଷାର ପ୍ରଭାବରେ ଅସ୍ତିତ୍ୱ ରକ୍ଷା ପାଇଁ ଲଢ଼େଇ କରୁଥିଲା। ବଙ୍ଗଳା ରାଜନେତାଙ୍କ ଚକ୍ରାନ୍ତ ଯୋଗୁଁ ଇଂରେଜ ସରକାର ବି ଧରି ନେଇଥିଲେ ଓଡ଼ିଆ ଏକ ଭାଷା ନୁହେଁ। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷା ବଦଳରେ ଓଡ଼ିଆଙ୍କୁ ବଙ୍ଗଳା ପଢ଼ାଯାଉଥିଲା। ଓଡ଼ିଆ ଭାଷା ବିରୋଧରେ ଅଧିକ ଘାତକ ହେବା ପୂର୍ବରୁ ଭାଷାର ସୁରକ୍ଷା ପାଇଁ ଆଗକୁ ଆସିଥିଲେ କେତେକ ସ୍ୱାଧୀନଚେତା ଓଡ଼ିଆ। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଭୂମିକା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ସମଗ୍ର ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଯିଏ ସମଗ୍ର ଓଡ଼ିଆ ଜାତିର ଉନ୍ନତି ପାଇଁ ଶୟନେ ସପନେ ଜାଗରଣେ ଦେଖିଥିବା ସ୍ୱପ୍ନକୁ ସାକାର କରିବାରେ ଥିଲେ ଅନନ୍ୟ ଓ ଅନୁନାୟକ। ଯେତେବେଳେ ଖଣ୍ଡବିଖଣ୍ଡିତ ଉତ୍କଳ ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଥିଲା, ସେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନରେ ସେ ସାଜିଥିଲେ ସଚ୍ଚା ମହାରଥୀ। ତାଙ୍କ ସହ ସଂଗ୍ରାମରେ ସାମିଲ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଭକ୍ତକବି ମଧୁସୂଦନ ରାଓ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବକବି ଗଙ୍ଗାଧର ମେହେର ଓ କବିବର ରାଧାନାଥ ରାୟ ପ୍ରମୁଖ। ଉତ୍କଳ ସମ୍ମିଳନୀ ଗଠନ ପରେ 3 ଦଶନ୍ଧିର ଆନ୍ଦୋଳନ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ଆଜି ଏହି ବରପୁତ୍ରମାନଙ୍କର ସ୍ମୃତିଚାରଣ କରାଯାଉଛି। ଓଡ଼ିଶାବାସୀ ପାଳୁଛନ୍ତି ଉତ୍କଳ ଦିବସ। ବ୍ୟକ୍ତିବିଶେଷର ଯେମିତି ଓଜନ ଥାଏ, ତାହାଠାରୁ ବହୁତ ଅଧିକ ଓଜନ ଥାଏ ଭାଷାର। ବ୍ୟକ୍ତିବିଶେଷ ହୁଏତ ପାଶୋରି ହୋଇଯାଆନ୍ତି, କିନ୍ତୁ ଭାଷା ସମ୍ପ୍ରସାରିତ ହେଉଥାଏ ପିଢ଼ିରୁ ପିଢ଼ିକୁ। ଉତ୍କଳ ପ୍ରଦେଶ ଆମେ ପାଇଥିଲେ ଆମର ନିର୍ଦ୍ଦିଷ୍ଟ ଭାଷା ଯୋଗୁଁ। ଅନେକ ସଂଗ୍ରାମ ହୋଇଥିଲା, ଅନେକ ବିଡ଼ମ୍ବନା ଥିଲା, ଅନେକ ପ୍ରତିବନ୍ଧକ ଥିଲା। ତା ଭିତରେ 1936 ମସିହା ଏପ୍ରିଲ 1ରେ ଓଡ଼ିଶାକୁ ଏକ ଭୂଖଣ୍ଡ ହିସାବରେ ପାଇଥିଲେ। ଆଜି ହୁଏତ ଅନେକ ମନେ ପକାଇ ପାରିବେ ନାହିଁ ବା ଭୁଲି ଯାଇଥିବେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା ପରାଧୀନ ଭାରତବର୍ଷରେ ଏବଂ ସମଗ୍ର ଭାରତବର୍ଷରେ ଥିଲା ଏକମାତ୍ର ପ୍ରଦେଶ ଯିଏ ଏଭଳି ମାନ୍ୟତା ପାଇଥିଲା। ଅତି କମ୍ ଦିନରେ ଆମେ ଉତ୍କଳ ଦିବସ ଗଠନର 100 ବର୍ଷ ପୂରଣ କରିବାକୁ ଯିବା। ଇତିମଧ୍ୟରେ ଆମେ ଅନେକ ବାଟ ଅତିକ୍ରମ କରିଛୁ ଏବଂ ଆହୁରି ଆଗକୁ ଯିବାର ଅଛି। ଆମ ମାତୃଭାଷା ଓଡ଼ିଆ ଆଜି ସମୃଦ୍ଧ ନୁହେଁ, ଯେଉଁଥିପାଇଁ ଆମ ରାଜ୍ୟ ସରକାରଙ୍କୁ ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରିବାକୁ ପଡ଼ୁଛି। ଏହି ନିକଟ ଅତୀତରେ ଏକ ସ୍ୱତନ୍ତ୍ର ଐତିହ୍ୟର ଶକ୍ତିଶାଳୀ ବାହକ ଭାବରେ ଭବିଷ୍ୟତ ପିଢ଼ିଙ୍କ ନିକଟରେ କିପରି ଓଡ଼ିଆ ଭାଷାର ଆଦର ବଢ଼ିବ ଓ ପ୍ରଚାର ହୋଇ ଓଡ଼ିଆ ଭାଷାର ସମୃଦ୍ଧି ବୃଦ୍ଧି ନିମନ୍ତେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଓଡ଼ିଶାର ବରପୁତ୍ରମାନଙ୍କର ପ୍ରଚେଷ୍ଟା ବଳରେ ଯେଉଁ ଓଡ଼ିଆ ଭାଷା ଆଜି ବଞ୍ଚି ରହିଛି, ଯଦି ଆମେ ସେହି ଭାଷାକୁ ବଞ୍ଚାଇବାନି, ଭଲ ପାଇବାନି, ଆମ ସଂସ୍କୃତି ପରମ୍ପରା ଓ ଐତିହ୍ୟକୁ ଆପଣେଇବାନି, ତାହେଲେ ଗୋଟିଏ ସନ୍ତାନକୁ ହରାଇବାରେ ଯେତିକି କଷ୍ଟ ହୁଏ, ମାତୃଭାଷା ଐତିହ୍ୟ ସଂସ୍କୃତି ଓ ପରମ୍ପରା ବୁଡ଼ିଗଲେ ସେତିକି କଷ୍ଟ ଉପଲବ୍ଧି ହେବ। ଆଜି ଆମେ ଏହି ଉତ୍କଳ ଦିବସରେ ପ୍ରତିଜ୍ଞା କରିବା ଓ ପାଳନ କରିବା
କୁହ ଓଡ଼ିଆ ଲେଖ ଓଡ଼ିଆ ପଢ଼ ଓଡ଼ିଆ ବହି ହୁଅ ଓଡ଼ିଆ ଓଡ଼ିଆ ଭାଷା ମହତ ଥାଉ ରହି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।